ସମସ୍ତଙ୍କୁ ଶୁଭ ଦିନ। ଆଜିର କ୍ଲାସରେ ଆମେ କିଛି ନୂଆ ଶିଖିବା, କିନ୍ତୁ ଆରମ୍ଭ କରିବା ପୂର୍ବରୁ କ'ଣ ତୁମେ ପୂର୍ବ କ୍ଲାସରେ ଯାହା ବି କିଛି ଶିଖାଯାଇଥିଲା ତାହା ସବୁ ତୁମେ ମନେ ରଖିଛ ନା ନାହିଁ? ତେବେ ଆସ ପୂର୍ବ କ୍ଲାସର ଅଭ୍ୟାସ କରିବା। କଲର୍ ପ୍ୟାଲେଟ୍ କ'ଣ? କଲର୍ ବକ୍ସ କଲର୍କୁ ରଖିବା ପାଇଁ ବ୍ୟବହାର କରାଯାଇଥାଏ। ଏହି କଲର୍ ସବୁକୁ ସିଟ୍ରେ ଡ୍ରଇଂ ଇତ୍ୟାଦି କରିବା ପାଇଁ ବ୍ୟବହାର କରାଯାଇଥାଏ। କହିପାରିବ କି ଆମେ ଫିଲ୍ ୱିଥ୍ କଲର୍ ଟୁଲ୍କୁ କାହିଁକି ବ୍ୟବହାର କରିଥାଉ? ଏହା ଗୋଟିଏ ଟୁଲ୍ ଅଟେ ଯାହାକି ଗୋଟିଏ ବାଲ୍ଟି ଭଳି ଦେଖାଯାଏ, ତାହାକୁ ଫିଲ୍ ୱିଥ୍ କଲର୍ କୁହାଯାଏ। ସିଟ୍ରେ କୌଣସି ଜାଗାରେ କଲର୍ ଭରିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ଫିଲ୍ ୱିଥ୍ କଲର୍କୁ କୌଣସି ଚିତ୍ରର ବାହାରେ ବ୍ୟବହାର କଲେ କ'ଣ ହେବ? ଯଦି ଚିତ୍ରର ସମସ୍ତ ଲାଇନ୍ ଗୁଡ଼ିକ ପରସ୍ପର ଯୋଡ଼ି ନଥାଏ, ତେବେ ଫିଲ୍ ୱିଥ୍ କଲର୍ ବ୍ୟବହାର କଲେ ସମ୍ପୂର୍ଣ୍ଣ ସିଟ୍ଟି କଲର୍ ହୋଇଯାଇଥାଏ। କେଉଁ କଲର୍ ବକ୍ସକୁ ଫିଲ୍ ୱିଥ୍ କଲର୍ ଟୁଲ୍ ସହ ବ୍ୟବହାର କରାଯାଇଥାଏ କହିପାରିବ କି? ଯେତେବେଳେ ଆମେ ଫିଲ୍ ୱିଥ୍ କଲର୍ ବ୍ୟବହାର କରୁ ସେତେବେଳେ କଲର୍ ବକ୍ସ ୱାନ୍କୁ ବ୍ୟବହାର କରାଯାଇଥାଏ। ଏବେ ତୁମେ ନିଜର କମ୍ପ୍ୟୁଟରକୁ ଅନ୍ କରି ସେଥିରେ ଏମ୍ଏସ୍ ପେଣ୍ଟକୁ ଓପନ୍ କର। ଆଜି ଆମେ କ'ଣ ଶିଖିବା? ଆଜିର କ୍ଲାସରେ ତୁମେ ସମସ୍ତେ କିବୋର୍ଡ ବିଷୟରେ ଶିଖିବ। ତେବେ ତୁମେ କିବୋର୍ଡ କ'ଣ ଜାଣିଛ କି? କିବୋର୍ଡ କେମିତି ଏବଂ କାହିଁକି ବ୍ୟବହାର କରାଯାଏ ତୁମେ ଜାଣିଛ କି? କିବୋର୍ଡରେ କେତୋଟି କି ଥାଏ ଏବଂ ତାହାକୁ କ'ଣ କୁହାଯାଏ ଏବଂ ସେସବୁକୁ ଆମେ କିପରି ବ୍ୟବହାର କରିଥାଉ, ଆଉ ଏଣ୍ଟର ବଟନକୁ କ'ଣ ପାଇଁ ବ୍ୟବହାର କରାଯାଇଥାଏ, ସ୍ପେସ୍ ବଟନକୁ କ'ଣ ପାଇଁ ବ୍ୟବହାର କରାଯାଇଥାଏ, ବ୍ୟାକ୍ ସ୍ପେସ୍ ଏବଂ ଡିଲିଟ୍କୁ ଆମେ କାହିଁକି ବ୍ୟବହାର କରିଥାଉ, କେଉଁ ସବୁ କିକୁ ସ୍ପେଶିଆଲ କି କୁହାଯାଇଥାଏ ଏବଂ ଶେଷରେ ଟୁଲ୍ ବକ୍ସ କ'ଣ ପାଇଁ ବ୍ୟବହାର କରାଯାଇଥାଏ ତାହା ଶିଖିବୁ। କିବୋର୍ଡ କ'ଣ ପାଇଁ ବ୍ୟବହାର କରାଯାଇଥାଏ? କମ୍ପ୍ୟୁଟରର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି କିବୋର୍ଡ। କିବୋର୍ଡରେ ବହୁତ ଗୁଡ଼ିଏ କି ଥାଏ ଏବଂ କିବୋର୍ଡରେ ସାଧାରଣତଃ ଆମେ 101ରୁ 105 କି ଦେଖିପାରୁ। ଯଦି ତୁମେମାନେ ସମସ୍ତେ ନିଜର ନୋଟବୁକ୍ରେ ଗଣିବ ତେବେ ତୁମେ ଜାଣିପାରିବ ଯେ ନୋଟବୁକ୍ କମ୍ପ୍ୟୁଟରର କିବୋର୍ଡରେ 80ରୁ 85ଟି କି ଥାଏ। ଯଦି ତୁମେ ମନ ଦେଇ ଦେଖିବ ତେବେ ତୁମେ ଦେଖିପାରିବ କି ନମ୍ବର କିରେ କିଛି ଅଧିକ ସିମ୍ବଲ ରହିଛି। ଏହି କିରେ ଥିବା ସିମ୍ବଲ ଗୁଡ଼ିକୁ ମଧ୍ୟ ଗଣାଯାଇଥାଏ ଏବଂ ଯେତେବେଳେ ଆମେ ସିମ୍ବଲ କିକୁ ମିଶାଇ ଗଣିଥାଉ ଆମେ ଗୋଟିଏ ସାଧାରଣ କିବୋର୍ଡରେ 101ରୁ 105 କି ପାଇପାରିଥାଉ। କିବୋର୍ଡ ଆମକୁ ଟାଇପିଂ କରିବାରେ ସାହାଯ୍ୟ କରିଥାଏ, ଅର୍ଥାତ୍ କିବୋର୍ଡରେ କି ଦ୍ୱାରା ଆମେ କାହାରି ନାମ, ଶବ୍ଦର ବନାନ, ଗଣିବା ଇତ୍ୟାଦିରେ ବ୍ୟବହାର କରିଥାଉ। କିବୋର୍ଡରେ ସ୍ପେଶାଲ କି ରହିଥାଏ, ଯେପରିକି ଏଣ୍ଟର, ଡିଲିଟ୍, ସ୍ପେସ୍ ବାର୍ ଇତ୍ୟାଦି। ଏହି କି ଗୁଡ଼ିକ ବିଭିନ୍ନ ଜାଗାରେ ବିଭିନ୍ନ ଭାବରେ ବ୍ୟବହାର କରାଯାଇଥାଏ ଏବଂ ଏହାର ବ୍ୟବହାର ବିଷୟରେ ତୁମେ ଆଗକୁ ଶିଖିବ। କିବୋର୍ଡରେ ଆଲଫାବେଟ, ସିମ୍ବଲ, ଏରୋ କି ଏବଂ ଫଙ୍କସନ୍ କି ରହିଥାଏ। ଏଠାରେ ଆମେ ଆଲଫାବେଟ ବିଷୟରେ ଶିଖିବୁ। ତୁମେ ସମସ୍ତେ ଆଲଫାବେଟ କ'ଣ ଜାଣିଛ କି? ଆଲଫାବେଟରେ ଏ ରୁ ଜେଡ୍ ଲେଟର ରହିଥାଏ, କିନ୍ତୁ ତୁମେ ଦେଖିପାରିବ କିବୋର୍ଡରେ ଆଲଫାବେଟ ଗୁଡ଼ିକ କ୍ୟୁ ରୁ ଆରମ୍ଭ ହୋଇଛି ଏବଂ ଏମ୍ରେ ଶେଷ ହୋଇଛି। କମ୍ପ୍ୟୁଟରରେ ଆମେ କୌଣସି ଟେକ୍ସଟ କିମ୍ବା ପାରାଗ୍ରାଫକୁ ଲେଖିବା ପାଇଁ ଆମେ ଏହି କିବୋର୍ଡକୁ ବ୍ୟବହାର କରିଥାଉ। ତାପରେ ଆମେ ସମସ୍ତେ ନମ୍ବର କି ଗୁଡ଼ିକ କ'ଣ ଏବଂ ତାହା ବିଷୟରେ ଶିଖିବା। ଆମେ ନମ୍ବର କିକୁ ଡିଜିଟ୍ କି ମଧ୍ୟ କହିଥାଉ। ନମ୍ବର କେତେ ପ୍ରକାର ଏବଂ କେଉଁଠାରୁ ଏହା ଆରମ୍ଭ ହୋଇଛି ତୁମେ ଜାଣିଛ କି? କମ୍ପ୍ୟୁଟର କିବୋର୍ଡରେ ନମ୍ବର 1ଠାରୁ ଆରମ୍ଭ ଏବଂ 0ରେ ଶେଷ ହୋଇଥାଏ।
ଯଦି ତୁମମାନଙ୍କୁ ତୁମ କମ୍ପ୍ୟୁଟରରେ ଗୋଟିଏ ନମ୍ବର ଲେଖିବାର ଅଛି, ତାହେଲେ ତୁମେ କ'ଣ କରିବ? ଆମକୁ ଦରକାର ଥିବା ନମ୍ବର କିଟିକୁ ଗୋଟିଏ ଥର ଦବାଇବାକୁ ହେବ। ଯଦି ତୁମକୁ 50 ଲେଖିବାର ଅଛି, କେଉଁ କି ଗୁଡ଼ିକୁ ତୁମକୁ ଦବାଇବାକୁ ହେବ? ପ୍ରଥମେ 5 ନମ୍ବର କିକୁ ଦବାଅ, ତାପରେ 0 କିକୁ ଦବାଇବ। ଏତେ ପର୍ଯ୍ୟନ୍ତ ତୁମେମାନେ ସବୁ ଆଲଫାବେଟ୍ ଆଉ ନମ୍ବର କି ଗୁଡ଼ିକ ବିଷୟରେ ଶିଖିଗଲ। ଏବେ ଆମେ ସ୍ପେସିଆଲ କି ଗୁଡ଼ିକ ବିଷୟରେ ଜାଣିବା। ଯଦି ଆମେ ନମ୍ବର କି ଆଉ ଆଲଫାବେଟ କି ଗୁଡ଼ିକୁ ବାଦ ଦେବା, ଅନ୍ୟ ସବୁ କି ଗୁଡ଼ିକ ହେଉଛି ସ୍ପେସିଆଲ କି। ସ୍ପେସିଆଲ କି ଗୁଡ଼ିକ ଅଲଗା ଅଲଗା କାମରେ ବ୍ୟବହାର କରାଯାଇଥାଏ। ଆମେ ଆଜି କିଛି ସ୍ପେଶାଲ କି ବିଷୟରେ ଶିଖିବା ଏବଂ ବାକି ସ୍ପେଶାଲ କି ଗୁଡ଼ିକ ବିଷୟରେ ଆମେ ଆଗକୁ କ୍ଲାସରେ ଶିଖିବା। ଆଗରେ ଦିଆଯାଇଥିବା ଚିତ୍ରକୁ ଦେଖ। ସ୍ପେଶାଲ କି ଗୁଡ଼ିକୁ ରେଡ୍ କଲର୍ ବକ୍ସରେ ଦେଖାଯାଇଛି। ଏହି ଚିତ୍ରରେ ଆମେ ସ୍ପେସ୍ ବାର୍ କି ବିଷୟରେ ଶିଖିବା। ସ୍ପେସ୍ ବାର୍ କିରେ ଆମେ ଦୁଇଟି ଶବ୍ଦ ମଝିରେ ଜାଗା ଦେବା ପାଇଁ ବ୍ୟବହାର କରୁ। ଯେମିତିକି ତୁମେମାନେ ତୁମର ପ୍ରଥମ ନାମ ଆଉ ମଝି ନାମରେ ଜାଗା ଦେଇଥାଅ, ସେହିପରି ଆମେ କମ୍ପ୍ୟୁଟରରେ ଲେଖିବା ସମୟରେ ଦୁଇଟି ଶବ୍ଦ ମଝିରେ କିଛି ଜାଗା ଦେବା ପାଇଁ ସ୍ପେସ୍ ବାର୍କୁ ବ୍ୟବହାର କରିଥାଉ। ସ୍ପେସ୍ ବାର୍ କି ତୁମର କମ୍ପ୍ୟୁଟର କିବୋର୍ଡରେ ସବୁଠାରୁ ବଡ଼ କି ଅଟେ। ତୁମେ କହିପାରିବ, ଟାଇପିଂ କରିବା ସମୟରେ ବ୍ୟାକ୍ ସ୍ପେସ୍ କ'ଣ ପାଇଁ ବ୍ୟବହାର କରାଯାଇଥାଏ? ଆମେ ଟାଇପ୍ କରିବା ସମୟରେ କିଛି ଭୁଲରେ ଟାଇପ୍ କରିଦେଲେ ତାହାକୁ ଡିଲିଟ୍ କିମ୍ବା ଲିଭାଇବା ପାଇଁ ଆମେ ବ୍ୟାକ୍ ସ୍ପେସ୍ କିକୁ ବ୍ୟବହାର କରିଥାଉ। ଯେତେବେଳେ ଆମେ ଗୋଟିଏ ବାକ୍ୟ ଟାଇପ୍ କରିଥାଉ, ଆମେ ସମସ୍ତେ କିଛି ଭୁଲ କରିଥାଉ, ତେଣୁ ଭୁଲରେ ଟାଇପ୍ ହୋଇଥିବା ଶବ୍ଦ କିମ୍ବା ଆଲଫାବେଟକୁ ଲିଭାଇବା ପାଇଁ ଆମେ ଆମର ଭୁଲ ହୋଇଥିବା ଶବ୍ଦକୁ କର୍ସର୍ କିମ୍ବା ପଏଣ୍ଟର୍ର ବାମ ପାଖରେ ରଖି ବ୍ୟାକ୍ ସ୍ପେସ୍ ଦବାଇଲେ ଆମେ ସହଜରେ ତାହାକୁ ଲିଭାଇ ପାରିଥାଉ। ଆମେ ଏହା ବି କହିପାରିବୁ କି କର୍ସର୍ ପୂର୍ବରେ ଥିବା ଶବ୍ଦକୁ ବ୍ୟାକ୍ ସ୍ପେସ୍ ବଟନ୍ ଦ୍ୱାରା ଡିଲିଟ୍ କରାଗଲା କିମ୍ବା ଲିଭାଗଲା। ଏବେ ତୁମେ ଡିଲିଟ୍ ବଟନ୍ ବିଷୟରେ ଶିଖିବ। ଟାଇପିଂ କରିବା ସମୟରେ ଡିଲିଟ୍ ବଟନ୍ କ'ଣ ପାଇଁ ବ୍ୟବହାର କରାଯାଏ? ଟାଇପିଂ କରିବା ସମୟରେ ଡିଲିଟ୍ ବଟନ୍ର ବ୍ୟବହାର ଅବିକଳ ବ୍ୟାକ୍ ସ୍ପେସ୍ ବଟନ୍ ଭଳି କରାଯାଇଥାଏ, କାରଣ ବ୍ୟାକ୍ ସ୍ପେସ୍ ଦ୍ୱାରା କର୍ସର୍ର ବାମ ପାଖ ଶବ୍ଦକୁ ଡିଲିଟ୍ କରାଯାଇଥାଏ, କିନ୍ତୁ ଡିଲିଟ୍ ବଟନ୍ ଦ୍ୱାରା କର୍ସର୍ର ଡାହାଣ ପଟ ଶବ୍ଦକୁ ଡିଲିଟ୍ କରାଯାଇଥାଏ। ବ୍ୟାକ୍ ସ୍ପେସ୍ ଏବଂ ଡିଲିଟ୍ ବଟନ୍ ମଧ୍ୟରେ ପାର୍ଥକ୍ୟ କ'ଣ କହିପାରିବ? ଯେପରିକି ପୂର୍ବରୁ ବୁଝାଯାଇଛି, ବ୍ୟାକ୍ ସ୍ପେସ୍ରେ ବାମ ପଟ ଟେକ୍ସଟକୁ ଡିଲିଟ୍ କରିବା ପାଇଁ ଏବଂ ଡିଲିଟ୍ ବଟନ୍ କର୍ସର୍ର ଡାହାଣ ପଟ ଟେକ୍ସଟକୁ ଡିଲିଟ୍ କରିବା ପାଇଁ ବ୍ୟବହାର କରାଯାଇଥାଏ। ଦିଆଯାଇଥିବା ଚିତ୍ରକୁ ଏଣ୍ଟର୍ ବଟନ୍ କିମ୍ବା ଏଣ୍ଟର୍ କି କୁହାଯାଏ, ଯାହା ତୁମେ ଏବେ ଦେଖୁଛ। ଏଣ୍ଟର୍ କି କାହିଁକି ବ୍ୟବହାର କରାଯାଏ ତୁମେ କହିପାରିବ କି? ଯଦି ଆମେ ଗୋଟିଏ ଲାଇନ୍ରୁ ଅନ୍ୟ ଲାଇନ୍କୁ ଯିବା ପାଇଁ ଚାହିଁବୁ, ତେବେ ଆମେ ଏଣ୍ଟର୍ କି ବ୍ୟବହାର କରିବୁ। ଏବେ ଆମେ ଏରୋ କି ବିଷୟରେ ଶିଖିବା। କହିପାରିବ, ଏରୋ କି କେତେ ପ୍ରକାର ଅଟେ ଏବଂ ତାହାକୁ କେଉଁଠାରେ ବ୍ୟବହାର କରିଥାଉ? 4ଟି ଏରୋ କି ଥାଏ, ଯାହାକୁ ଲେଫ୍ଟ, ରାଇଟ୍, ଅପ୍, ଡାଉନ୍ ଏରୋ କୁହାଯାଇଥାଏ। ଏରୋ କି ଗୁଡ଼ିକ କ'ଣ ପାଇଁ ଏବଂ କାହିଁକି ବ୍ୟବହାର କରାଯାଇଥାଏ ତୁମେମାନେ ସମସ୍ତେ ଜାଣିଛ କି?
टाइपिंग करिबा समय रे एरो कीर गुरुत्वपूर्ण भूमिका रही थाए। कारण जेतेबेले तुमे तुमर कर्सर को लाइन रु लाइन किंबा गोटिए पेज किंबा डॉक्यूमेंट भितरे गति करिबा को आवश्यक हेले एही की गुड़ी को व्यवहार करा जाय थाए। एबे तुमे माने समस्ते तुम आगरे देखा जाइथिबा एही चित्र को देख। टूल बॉक्स भितरे तुमे ए लेखा जाइथिबा टूल देखि पारिबो। एही टूल को टेक्स्ट टूल कहा जाय थाए एवं एहा द्वारा आमे आमर पेन सीट रे किछि लेखि पारि थाउ। तुमको प्रथमे एही टूल को सिलेक्ट करिबा को हेबो। तापरे तुम पेन सीट रे जेउ जागा रे किछि लेखिबा पई चाहु छ सेठारे कर्सर को नै बाम बटन को गोटिए थर दबाइबा को हेबो। जेमिति कि आमे आमर सीट रे थिबा टेक्स्ट टूल को क्लिक करिबु सेठारे तुम आगरे गोटिए बॉक्स देखा जिवो। एबे तुमे जहा टाइप करिबो सही बॉक्स रे देखा जिवो। जेतेबेले तुमे टाइपिंग करूछ एहा को ध्यान रे रखिबो जेमिति कि एही बॉक्स टी लिभि न जाय। जदी कोनोसी कारणरु तुमे एही बॉक्स बाहरे क्लिक करि दउछ एही बॉक्स टी आउ देखा जिवो नाही एवं तुमे सेथिरे किछि भी परिवर्तन करि पारिबो नाही। एबे आसो आमे एही टेक्स्ट टूल द्वारा टाइपिंग आरंभ करिबा। तुमे माने समस्ते टाइपिंग करिबा पई टेक्स्ट टूल को सिलेक्ट कर। तापरे निजर पेन सीट रे जेउ जागा रे किछि लेखिबा पई चाहु छ सेठारे क्लिक कर। तुमे समस्ते प्रथम लाइन रे निज नाम लेख एवं ता पर लाइन रे निज स्कूल रो नाम लेख। मने रखिबो जे पर लाइन को जीवा पई तुमको एंटर की को गोटिए थर दबाइबा को हेबो। जदी एहा करिबा को किछि असुविधा हेउची तेबे एही वीडियो देख एहा तुमको सठिक भाबरे सहाय्य करिबो। एबे आसो एही वीडियो देखी आमे आमर पेन सीट रे किपरि टेक्स्ट गुड़ी को लेखा जाए ताहा सिखिबा। एथिपाई प्रथमे तुमे तुमर कर्सर किंबा पॉइंटर को वीडियो रे देखा जाइथिया बळी टेक्स्ट टूल भितर को नियो जेउठारे ए लेखा जाइछि ताहा को निजर बाम बटन द्वारा गोटिए थर सिलेक्ट कर। तापरे कर्सर को पेंट फाइल को आण एवं बाम बटन को दबाई रखी गोटे बॉक्स भली तैयारी कर जो भली वीडियो रे देखा जाइछि। एहा मध्य रे तुमको तुमर नाम स्कूल रो नाम इत्यादि लेखिया पई हेबो जो भली वीडियो रे देखा जाइछि। प्रथमे तुमे तुमर नाम लेख जो भली वीडियो रे देखा जाइछि सेई भली निजो पेंट फाइल रे तुमको तुमर नामटी लेखिया पई हेबो। एबे पर लाइन को जीवा पाई तुमको गोटिए थर एंटर बटन को दबाइबा को हेबो। एथिरे तुमे तुमर स्कूल रो नाम लेखिबो। स्कूल रो नाम लेखि सारिला परे आउ थरे तुमको एंटर बटन टिकु गोटिए थर दबाइबा को हेबो ता पर लाइन को जिबा पई जेउ भली वीडियो रे देखा जाइछि। एबे तुमको तुमर फेवरेट सब्जेक्ट कोन ताहा को लेखिया पई हेबो।
ଏବଂ ପୂର୍ବପରି ଆଉ ଥରେ ଏଣ୍ଟର ବଟନକୁ ଦବାଅ ଏବଂ ଏଠାରେ ତୁମର ଫେଭରାଇଟ୍ ଖେଳର ନାମ ଲେଖ। ଲେଖି ସାରିବା ପରେ ବକ୍ସର ବାହାରେ ଗୋଟିଏ ଥର କ୍ଲିକ୍ କର। ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ଏହି ବକ୍ସଟି ଲିଭିଯିବ ଏବଂ ତୁମେ ଲେଖିଥିବା ଲେଖାଗୁଡ଼ିକ ତୁମେ ଦେଖିପାରିବ। ନିଜର ନାମ ଲେଖି ସାରିବା ପରେ ତୁମେ ସମସ୍ତେ କର୍ସରକୁ ବକ୍ସର ବାହାରେ କ୍ଲିକ୍ କର। ତୁମ ସିଟ୍ରେ ଯାହା ବି କିଛି ଲେଖିଛ କିମ୍ବା ଯାହା ବି କିଛି ତିଆରି କରିଛ ତାହାକୁ ହଟାଇବା ପାଇଁ କଣ୍ଟ୍ରୋଲ, ତା ସହ ଏ ବଟନ, ତା ସହ ଡିଲିଟ୍ର ବଟନକୁ ଦବାଅ। ତାପରେ ଆଉ ଥରେ ତୁମକୁ ଟେକ୍ସଟ ଟୁଲ୍କୁ ସିଲେକ୍ଟ କରିବାକୁ ହେବ, କାହିଁକି ନା ଯେତେବେଳେ ତୁମେ କଣ୍ଟ୍ରୋଲ ଏ ଡିଲିଟ୍ ବ୍ୟବହାର କରୁଛ ତୁମର ଟୁଲ୍ ଗୁଡ଼ିକ ଅନସିଲେକ୍ଟ ହୋଇଯାଇଥାଏ। ଟେକ୍ସଟ ଟୁଲ୍କୁ ସିଲେକ୍ଟ କରିବା ପରେ ତୁମ ସିଟ୍ରେ କ୍ଲିକ୍ କର ଏବଂ ଆଗରେ ଦେଖାଯାଇଥିବା ପରି କଲର ଗୁଡ଼ିକରେ ନାମ ଲେଖ। ଏବଂ ଏବେ କ'ଣ ତୁମେ ସବୁ କହିପାରିବ କି ଏହି ଚିତ୍ରକୁ କ'ଣ କୁହନ୍ତି? ହଁ, ଏହାକୁ କ୍ୟାଟ୍ ବା ବିଲେଇ କୁହନ୍ତି। ଏବେ ତୁମେ ସମସ୍ତେ କ୍ୟାଟ୍ ଟାଇପ୍ କର, ତାପରେ ଆଗ ଲାଇନକୁ ଯିବା ପାଇଁ ଏଣ୍ଟର ବଟନକୁ ବ୍ୟବହାର କର। ଆଗ ଚିତ୍ରକୁ ଦେଖ ଆଉ ଏଲିଫେଣ୍ଟ ଟାଇପ୍ କର। ତାପରେ ତୁମେ ସମସ୍ତେ ବଟରଫ୍ଲାଏ ଟାଇପ୍ କର ଏବଂ ତାପରେ ହୋମ୍ ଟାଇପ୍ କର। ତାପରେ ତୁମେ ଏଣ୍ଟର ବଟନକୁ ଗୋଟିଏ ଥର ଦବାଅ ଆଉ କାର୍ ଟାଇପ୍ କର। ଆଜିର କ୍ଲାସ୍ ଏବେ ସମାପ୍ତ କରିବା। ତେବେ ଏବେ ସମସ୍ତେ ନିଜର ଫାଇଲକୁ ବନ୍ଦ କର ଏବଂ ନିଜର ସିଷ୍ଟମକୁ ସଟ୍ଡାଉନ୍ କିମ୍ବା ବନ୍ଦ କର। ଆଜିର କ୍ଲାସ୍ରେ ତୁମେମାନେ ସମସ୍ତେ କିବୋର୍ଡ ବିଷୟରେ, ଟେକ୍ସଟ ଟୁଲ୍ ବିଷୟରେ ଏବଂ ଟେକ୍ସଟ ଟୁଲ୍ ଦ୍ୱାରା ଆମେ ପେନ୍ ସିଟ୍ରେ କେମିତି ଲେଖିପାରିବୁ ତାହା ମଧ୍ୟ ଶିଖିଲୁ। ଆଉ ଏହା ସହିତ ତୁମେ ସମସ୍ତେ କିବୋର୍ଡର କିଛି ଗୁରୁତ୍ୱପୂର୍ଣ୍ଣ କି ଗୁଡ଼ିକ ବିଷୟରେ ଶିଖିଲ। ଯେଉଁ କି ଗୁଡ଼ିକ ବିଷୟରେ ଆମେ ଶିଖିଲୁ ତାହା ହେଲା ଆଲଫାବେଟ୍ କି, ନମ୍ବର କି, ଏଣ୍ଟର କି, ବ୍ୟାକ୍ ସ୍ପେସ୍ ଆଉ ସ୍ପେଶାଲ କି, ଏରୋ କି ଏବଂ ଫଙ୍କସନ୍ କି ଆଉ ଡିଲିଟ୍ କି।